दिनकर कथा वैकुंठपुर रे माँ लक्ष्मी और भगवान नारायण बसिकी कथा हेउथांती। माँ लक्ष्मी भगवान नारायण मन प्रसन्न थिबा देखि तांको प्रश्न पचारिले, तुमर अति प्रियर मनीषक नाम कुह। भगवान नारायण माँ लक्ष्मीकर प्रश्नर उत्तर देबाकु जाई कहिले, मोर सबुठारु प्रिय भक्त हेउछंती देवदेव महादेव। जेउ लोक माने अत्यंत निष्ठार सह भगवान महादेव को पूजा करिथांती ସେହି ଲୋକମାନେ ଭଗବାନ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାନ୍ତି। ହର ଏବଂ ହରି ହେଉଛନ୍ତି ଏକ। ଯେଉଁ ଲୋକମାନେ ଶିବଙ୍କୁ ଅନ୍ନ ସମର୍ପଣ ନ କରି ଖାଇଥାନ୍ତି ସେହିମାନେ ନରକପୁରକୁ ଯାଇଥାନ୍ତି। ଯେଉଁ ଲୋକମାନେ ଶିବକୁ ନିଷ୍ଠାର ସହ ପୂଜା କରିଥାନ୍ତି ସେହିମାନେ ବୈକୁଣ୍ଠପୁରକୁ ଯାଇଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଜାଣିଲେ ହରି ଏବଂ ହର ଏକ, ସେ ବହୁତ ମନ ଦୁଃଖ କଲେ, କାରଣ ମହାଲକ୍ଷ୍ମୀ କେବେ ମହାଦେବକୁ ପୂଜା କରିନଥିଲେ। ସେଠାରେ ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କୁ ବୁଝାଇଛନ୍ତି ହରି ଏବଂ ହର ହେଉଛନ୍ତି ଏକ। ଯଦି ତୁମେ ଭଗବାନ ଶିବଙ୍କର ପୂଜା କରିବାକୁ ଇଚ୍ଛା କରିଛ ତେବେ ଆଜିଠୁ 100 ପଦ୍ମଫୁଲ ନେଇ ସଂକଳ୍ପ କରି ପୂଜା କର। ପ୍ରଭୁଙ୍କ ଠାରୁ କଥା ଶୁଣି ପ୍ରତିଥର 100 ପଦ୍ମଫୁଲ ଦେଇ ପୂଜା କରନ୍ତି। ପ୍ରଥମ ଦିନ 100 ଫୁଲ, ଦ୍ୱିତୀୟ ଦିନ 100 ଫୁଲ, ଏପରି ଦେଇ ପୂଜା କରୁଥିବା ବେଳେ ତୃତୀୟ ଦିନ ମା ଲକ୍ଷ୍ମୀଙ୍କ ମନ ଭାରି ଖୁସି ଥିଲା, କାରଣ ସେଦିନ ତାଙ୍କର ସଂକଳ୍ପ ପୂରଣ ହେବ। 300 ପଦ୍ମଫୁଲ ସଂକଳ୍ପ କରି ପୂଜା କରିବାକୁ ଭଗବାନ ହରି କହିଥିଲେ, କିନ୍ତୁ ତୃତୀୟ ଦିନ ମା ଲକ୍ଷ୍ମୀ ପୋଖରୀରୁ ଗଣିକି 100 ଫୁଲ ଆଣି ଧ୍ୟାନର ସହ ପୂଜା କରୁଥିବା ବେଳେ ମା ଲକ୍ଷ୍ମୀଙ୍କର ପରୀକ୍ଷା ନେବାକୁ ଯାଇ ମହାଦେବ 2ଟି ପଦ୍ମଫୁଲ ଲୁଚେଇ ଦେଇଥିଲେ। ମା ଲକ୍ଷ୍ମୀ ଯେତେବେଳେ ଗଣି କରି ପଦ୍ମଫୁଲ ମହାଦେବକୁ ଅର୍ପଣ କରୁଛନ୍ତି ସେତେବେଳେ 2ଟି ଫୁଲ ନିଅଣ୍ଟ ହୋଇଛି। ଏହା ଦେଖି ମା ଚକିତ ହୋଇଗଲେ। ପୂଜା କରୁଥିବା ସମୟରେ ଜାଗାରୁ ଉଠିକରି ଫୁଲ ଆଣିବାକୁ ଯାଇପାରୁନାହାନ୍ତି, କାରଣ ପୂଜା ମଝିରୁ ଉଠିକରି ଗଲେ ପୂଜାର ସଂକଳ୍ପ ପୂରଣ ହୋଇନଥାଏ। ଏହି ସମୟରେ ମାଙ୍କର ମନେ ପଡ଼ିଛି ପ୍ରଭୁ ହରି ମା ଲକ୍ଷ୍ମୀକୁ ପୁଷ୍କରଣୀ ସହିତ ତୁଳନା କରିଛନ୍ତି। ଯଦି ମା ଲକ୍ଷ୍ମୀକୁ ପୁଷ୍କରଣୀ କୁହାଯିବ ତେବେ ତାଙ୍କର 2ଟି ସ୍ତନ ଯୁଗଳକୁ ପଦ୍ମର କଢ଼ି ଏକଥା ମଧ୍ୟ ପ୍ରଭୁ ମାଙ୍କୁ କହିଛନ୍ତି। ଏହି କଥା ମନେ ପଡ଼ିବା ମାତ୍ରେ ମା ଲକ୍ଷ୍ମୀ ଭାବିଲେ, ମୋର ତ 2ଟି ସ୍ତନ, ମୁଁ ଯଦି ଏହି 2ଟି ପଦ୍ମଫୁଲର ଅଭାବକୁ ମୋର 2ଟି ସ୍ତନ ଦ୍ୱାରା ପୂରଣ କରିବି ତାହେଲେ 100 ପଦ୍ମଫୁଲ ଦେଇ ଶିବଙ୍କୁ ପୂଜା କରିବା ସଂକଳ୍ପ ମୋର ପୂରଣ ହେବ। ଏହା କହି ମା ଯେତେବେଳେ ଛୁରୀ ଆଣି ନିଜର ସ୍ତନ କାଟିବା ପାଇଁ ଆରମ୍ଭ କରିଛନ୍ତି ସେତେବେଳେ ସ୍ତନ 2ଟି କଥା କହିବା ଆରମ୍ଭ କରିଛନ୍ତି ଏବଂ କହିଛନ୍ତି, ଆମର କି ଭାଗ୍ୟ, ଆମେ ଶିବଙ୍କର ମସ୍ତକରେ ରହିବୁ। କିନ୍ତୁ ମା, ଆପଣଙ୍କର ସ୍ତନ କଟିଗଲେ ଆପଣ ବିରୂପ ଦେଖାଯିବେ, ଯାହା ଦେଖି ପ୍ରଭୁ ହରି ଆପଣଙ୍କ ଉପରେ ରାଗିବେ। ଏହା ଶୁଣି ମା କହିଛନ୍ତି, ହର ଏବଂ ହରି ଏକ, ତେଣୁ ମୁଁ ଯଦି ମୋର ସ୍ତନ ମହାଦେବକୁ ଅର୍ପଣ କରିବି ତେବେ ଏହା ହରିଙ୍କୁ ମଧ୍ୟ ପ୍ରାପ୍ତ ହେବ। ଏହା କହି ପ୍ରଥମେ ନିଜର ବାମପଟ ସ୍ତନକୁ କାଟି ମହାଦେବକୁ ଅର୍ପଣ କରିଛନ୍ତି ଏବଂ ଡାହାଣ ସ୍ତନକୁ ଯେତେବେଳେ କାଟିବା ଆରମ୍ଭ କରିଛନ୍ତି ସେତେବେଳେ ମହାଦେବ ଉଭା ହୋଇଛନ୍ତି। ମା ଲକ୍ଷ୍ମୀ ଧରିଥିବା ଛୁରୀକୁ ଛଡ଼ାଇ ନେଇଛନ୍ତି ଏବଂ ଏହା ଦେଖି ମା କହିଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ମହିମା ଜାଣିନଥିଲି। ମୋର ପ୍ରଭୁ, ସବୁ ଦୋଷ ମୋର କ୍ଷମା କରନ୍ତୁ। ଏହା ଶୁଣି ମହାଦେବ ପ୍ରସନ୍ନ ହୋଇ ମା ଲକ୍ଷ୍ମୀଙ୍କୁ ବର ଦେଇଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।